हेली पाई सीबीएसई ର ବଡ଼ ଘୋଷଣା ମାର୍ଚ୍ଚ 15 ରେ ଥିବା ପରୀକ୍ଷା ପରେ ଦେଇପାରିବେ ଛାତ୍ରଛାତ୍ରୀ। सीबीएसई ମାର୍ଚ୍ଚ 15 ତାରିଖରେ ଦ୍ୱାଦଶ ଶ୍ରେଣୀ ହିନ୍ଦୀ ବୋର୍ଡ ପରୀକ୍ଷା କରିବାର ଥିଲା। ଯେହେତୁ ହୋଲି ମାର୍ଚ୍ଚ 14 ରେ ପଡୁଛି, କିଛି ଛାତ୍ର ଏବଂ ଅଭିଭାବକ ଏହାକୁ ନେଇ ଚିନ୍ତିତ ଥିଲେ। ଦେଶର ଅନେକ ସ୍ଥାନରେ ମାର୍ଚ୍ଚ 15 ରେ ମଧ୍ୟ ହୋଲି ପାଳନ କରାଯିବ। ଏହାକୁ ଦୃଷ୍ଟିରେ ରଖି सीबीएसई ଏକ ବିଜ୍ଞପ୍ତି ଜାରି କରି ସ୍ପଷ୍ଟ କରିଛି ଯେ ପରୀକ୍ଷା ମାର୍ଚ୍ଚ 15 ରେ ହିଁ ହେବ। କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ କଠିନ ପରିସ୍ଥିତି ଯୋଗୁଁ ପରୀକ୍ଷା ଦେଇପାରିବେ ନାହିଁ, ସେମାନଙ୍କୁ ପୁଣି ଥରେ ପରୀକ୍ଷା ଦେବାର ସୁଯୋଗ ଦିଆଯିବ। सीबीएसई ବୋର୍ଡ ସ୍ପଷ୍ଟ କରିଛି ଯେ ଛାତ୍ରଛାତ୍ରୀମାନେ ମାର୍ଚ୍ଚ 15 ରେ ପରୀକ୍ଷା ବିଷୟରେ ଚିନ୍ତା କରିବା ଆବଶ୍ୟକ ନାହିଁ। ସେମାନଙ୍କର ପରୀକ୍ଷା ସ୍ୱତନ୍ତ୍ର ଭାବରେ କରାଯିବ। ବୋର୍ଡର ନୀତି ଅନୁଯାୟୀ ପ୍ରତିବର୍ଷ ଜାତୀୟ ଏବଂ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିବା ଖେଳାଳିମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପରୀକ୍ଷା କରାଯାଏ। ସେହିଭଳି ଚଳିତ ବର୍ଷ ହେଲି ପାଇଁ ଏହି ସ୍ୱତନ୍ତ୍ର ପରୀକ୍ଷା ମଡେଲ ଲାଗୁ କରିବ सीबीएसई। ବୋର୍ଡର ଏହି ନିଷ୍ପତ୍ତି କେବଳ ଛାତ୍ରଛାତ୍ରୀମାନଙ୍କୁ ଆଶ୍ୱସ୍ତି ଦେଇନାହିଁ, ବରଂ ସେମାନଙ୍କ ଅଭିଭାବକଙ୍କୁ ଚିନ୍ତାମୁକ୍ତ କରିଛି। ଏହା ବ୍ୟତୀତ ହୋଲିରେ ପରୀକ୍ଷା ପାଇଁ କିପରି ପ୍ରସ୍ତୁତି କରିବେ ସେ ବିଷୟରେ ମଧ୍ୟ ଚାପ ଥିଲା। ପର୍ବ ସମୟରେ ପରୀକ୍ଷା ପାଇଁ ପ୍ରସ୍ତୁତି କରିବା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଏବେ ପିତାମାତାଙ୍କ ପାଖରେ ଏବଂ ପିଲାମାନଙ୍କ ପାଖରେ ବିକଳ୍ପ ରହିଛି। ତେବେ ବୋର୍ଡର ୱେବସାଇଟ୍ରେ ସ୍ୱତନ୍ତ୍ର ପରୀକ୍ଷା ତାରିଖ ସମ୍ପର୍କରେ ସୂଚନା ଦିଆଯିବ। ପରବର୍ତ୍ତୀ ଖବର ଉପରେ ନଜର ଦେବା। ମାର୍ଚ୍ଚ 30 ରେ ଅନ୍ତୋଦୟ ଗୃହ ଯୋଜନା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବନେଶ୍ୱର ମାର୍ଚ୍ଚ 30 ତାରିଖରେ ଅନ୍ତୋଦୟ ଗୃହ ଯୋଜନାର ହେବ ଶୁଭାରମ୍ଭ। ଏହି ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହେବ ଏହି ଅନ୍ତୋଦୟ ଗୃହ ଯୋଜନା। ସରକାର ଏହି ଯୋଜନାରେ 50,000 ଲୋକଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭିନ୍ନକ୍ଷମ, ବିଧବା, ରୋଗରେ ପୀଡ଼ିତ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଏହି ଯୋଜନାରେ ଶହୀଦ ପରିବାର, ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଲୋକେ ଏହି ଯୋଜନାରେ ସାମିଲ ହୋଇପାରିବେ।